ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଆସୁଥିବା ଚର୍ଚ୍ଚା ବିଷୟରେ। ବିଶେଷ କରି 28 ତାରିଖରେ ଟଙ୍କା ମିଳିବ କି ନାହିଁ, କେଉଁମାନେ ଟଙ୍କା ପାଇପାରନ୍ତି ଏବଂ ନିଜ ଷ୍ଟାଟସ୍ କିପରି ଯାଞ୍ଚ କରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ପରିବାର ଯେଉଁମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଏହି ସୂଚନା ଜଣାନ୍ତୁ। ଏବେ ଆସିବା 28 ତାରିଖ ଅପଡ଼େଟ୍କୁ। 28 ତାରିଖରେ ସୁଭଦ୍ରା ଟଙ୍କା ଆସିବ ବୋଲି ନେଇ ଅନେକ ଚର୍ଚ୍ଚା ଚାଲିଛି। ତେବେ ଟଙ୍କା ଜମା ହେବାର ନିଶ୍ଚିତ ତାରିଖ ସରକାର ଭାବେ ଘୋଷଣା ହେଲେ ମାତ୍ର ତାହାକୁ ଅନ୍ତିମ ଖବର ଭାବେ ଧରନ୍ତୁ। ଆପଣଙ୍କ ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସୁଭଦ୍ରା ଯୋଜନା ଅଧିକୃତ ପୋର୍ଟାଲରେ ନିଜ ଆବେଦନ କିମ୍ବା ପେମେଣ୍ଟ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଆବେଦନ ଠିକ୍ ଅଛି, ଆପଣ ଯୋଗ୍ୟ ହୋଇଛନ୍ତି, ତେବେ ବ୍ୟାଙ୍କ ଖାତା ସମ୍ବନ୍ଧୀୟ ସମସ୍ୟା ନାହିଁ, ତେବେ ଟଙ୍କା ଜମା ହେବା ସମ୍ଭାବନା ରହିଥାଏ। ବିଶେଷ କଥା ହେଉଛି, ଆପଣ ବ୍ୟାଙ୍କ ଖାତା ସକ୍ରିୟ ଅଛି କି ନାହିଁ, ଆଧାର ସହିତ ଲିଙ୍କ ଅଛି କି ନାହିଁ ଏବଂ ଡିବିଟି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରି ନିଅନ୍ତୁ। ତେଣୁ କେବଳ ସୋସିଆଲ ମିଡ଼ିଆରେ ଆସୁଥିବା ଖବର ଦେଖି ନିଶ୍ଚିତ ହୁଅନ୍ତୁ ନାହିଁ। ସରକାରୀ ଘୋଷଣା ଏବଂ ଅଧିକୃତ ଯଦି 28 ତାରିଖ ନେଇ ସରକାର ଭାବେ ନୂଆ ଅପଡ଼େଟ୍ ଆସେ, ତେବେ ଆମେ ଆପଣଙ୍କୁ ସେହି ସୂଚନା ଜଣାଇବୁ। ତେଣୁ ଏହି ଭିଡ଼ିଓକୁ ଆପଣଙ୍କ ପରିଚୟ ଏବଂ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଭଳି ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଜାଣିଛନ୍ ଆଜ୍ଞା, ସୁଭଦ୍ରା ଯୋଜନା 28 ତାରିଖରେ ଆସବାର୍କେ ଗଲାନ। ଆଉ ବହୁତ ଜଲ୍ଦି 28 ତାରିଖ ଆସୁଛେ, ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛେ। ସେଦିନ ଆପଣମାନଙ୍କୁ ପଇସା ଦେବେ ସରକାର। ଆପଣମାନେ ଜାଣିଛନ୍, କଥା ଦେଇ କଥା ରଖିଲେ ସୁଭଦ୍ରା ଯୋଜନା ମୋହନ ମାଝୀ ସରକାର। 28 ତାରିଖ ଦିନ ଆପଣମାନଙ୍କର ଆକାଉଣ୍ଟକେ କ୍ରେଡ଼ିଟ୍ କରିଦେବେ। ଆପଣମାନେ ଯେ ଚିନ୍ତା କରୁଥିଲେ କେବେ ଆସବା ଟଙ୍କାଟା, ଆପଣମାନଙ୍କର ଟଙ୍କା ଚିନ୍ତା କରବାର୍ ହେଲା ଦୂର। ଆପଣମାନେ ବହୁତ ଜଲ୍ଦି ପାଇବେ। କାଣା ପାଇବେ? ସୁଭଦ୍ରା ଟଙ୍କାର ପଞ୍ଚମ କିସ୍ତି 5000 ଟଙ୍କା। ଏତ୍କି ଥିଲା ଛୋଟିଆ ଇନଫର୍ମେସନ୍। ରଖୁଛେଁ ଆଜ୍ଞା, ଜୁହାର।